ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଧାନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର, ମୁଁ ଉପସ୍ଥାପକ ହୃଦୟାନନ୍ଦ ପ୍ରଧାନ। ସୋସିଆଲ ମିଡ଼ିଆରେ ଏଇନେ ଗୋଟିଏ ବଡ଼ ନ୍ୟୁଜ୍ ଚାଲିଛି, ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ। ଯେତେବେଳେ ୟୁଟ୍ୟୁବଟା ଅନ୍ କରିବେ, ସବୁ ଇଏରେ ଜଣାପଡ଼ୁଛି ଯେ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। କିଏ ସେ ଟୁଙ୍ଗୁରୁ ଭୋଳ? ତାର ପ୍ରେମ କାହାଣୀ କ'ଣ? ଟୁଙ୍ଗୁରୁ ଭୋଳ ହେଉଛି ଗୋଟେ ଅଟୋ ଡ୍ରାଇଭର। ସେ 21-22 ବର୍ଷର ପିଲାଟେ। ଏମ୍ସ ହସ୍ପିଟାଲରୁ ଜଣେ ଗୋଟିଏ ନାରୀକୁ ଅଟୋରେ ଆସିବା ସମୟରେ ନେଇକି ଆସୁଥିଲେ। ତାଙ୍କଠୁ ନମ୍ବର ଆଣିକି ସେହି ସମୟରେ ତାଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଲା କହି ଗଣମାଧ୍ୟମର ଗୋଟେ ପ୍ରଚାର ଚାଲିଛି। ସେଇଟା କେତେ ସତ, କେତେ ମିଛ, ଆପଣମାନେ ଦେଖୁଥିବେ। ପୁଣି ବର୍ଷା ବାହା ହେଇଛି, 2ଟା ଛୁଆର ମା, ତା ପୁଅକୁ ହେଉଛି 15, ସ୍ୱାମୀ ଅଛି, ସିଏ ବି ଲଭ୍ ମ୍ୟାରେଜ୍। ତା ସତ୍ତ୍ୱେ ବି ଦେଖନ୍ତୁ, ପୁଣି ଆଉ ଏକ ନିଆରା ପ୍ରେମ ସୃଷ୍ଟି ହେଉଛି ତା ଭିତରେ। ଏ ସମସ୍ୟା ହେଇଗଲାଣି ବର୍ତ୍ତମାନର ସମୟ। କି ଚମତ୍କାର ପ୍ରେମ କାହାଣୀ! ଭଗବାନ, ପୃଥିବୀଟା ବୋଧେ ଆଉ ଦୁନିଆରେ ଆଉ କିଛି ନାହିଁ ବୋଧେ। ସବୁବେଳେ ପୁରୁଷମାନଙ୍କ ଉପରେ ଗୋଟିଏ ଆକ୍ଷେପ କରାଯାଉଥିଲା ଯେ ଏଇ ସମାଜରେ, ନାରୀ ସମାଜରେ ପୁରୁଷମାନେ ଖରାପ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନେ ପୁଅଠୁ ଝିଅର ବୟସ ବହୁତ, ତଥାପି ପ୍ରେମ ସୃଷ୍ଟି। ସେ ଝିଅ ଥାନାରେ ଯାଇକି ଫୁଲମାଳ ସିନ୍ଦୁର ଧରିକି ଅଡ଼ି ବସିଛି, କହିଛି ମୁଁ ବାହା ହେବି। ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳର ବୟାନ ଦେଉଛି ଯେ ମୁଁ ଗୋଟେ ଅଟୋ ଡ୍ରାଇଭର, ମୁଁ ୟାଙ୍କୁ ନେବା ଆଣିବା କରେ। ସେଇ ଇଏରେ ତାଙ୍କ ୱାନ୍ ସାଇଡ଼୍ ଲଭ୍ ଯେଉଁ ହେଇଛି, ତା ପାଇଁ ହଇରାଣ ହେଉଛି ଟୁଙ୍ଗୁରୁ ଭୋଳଟା। ତା ପାଇଁ କେସ୍ ଫେସ୍ ସବୁ ଜିନିଷ ଇଏ ହେଇଯାଇଛି। ତାକୁ ସେ ବ୍ଲାକମେଲ୍ କରିବାକୁ ବହୁତ ଚେଷ୍ଟା କରୁଛି। କିନ୍ତୁ ଭଗବାନ ଗୋଟେ ଅଛି, ଆଉ ସମୟର ଅନ୍ତରାଳରେ ସତ କ'ଣ, ମିଛ କ'ଣ, ନିଶ୍ଚୟ ଜଣାପଡ଼ିଯିବ। ବର୍ତ୍ତମାନର ସମାଜରେ, ନାରୀ ବହୁଳ ସମାଜ, ଆମେ ନାରୀକୁ ବହୁତ ସମ୍ମାନ କରୁ। କିନ୍ତୁ ନାରୀ ଯଦି ଏମିତି କାମ କରି ବସିବେ, ଯଦି ବାହା ହେଇକି 2ଟା ଛୁଆର ମା ହେଇକି ପୁଣି ସେ ଯଦି ତାଙ୍କ ପ୍ରେମ ନିବେଦନ ଆରମ୍ଭ କରିବେ, ତାହେଲେ ଆପଣମାନେ ବିଚାର କରନ୍ତୁ ଯେ ଏଇ ନାରୀ ସମାଜ, ବର୍ତ୍ତମାନର ସମାଜରେ ନାରୀ କେତେ ଦୂର ଅଗ୍ରଗତି କରିଛନ୍ତି ଆଉ ତାଙ୍କମାନଙ୍କର ଯେଉଁ କ୍ରିୟାକର୍ମ କରୁଛନ୍ତି, ତାହା କେତେ ପରିମାଣରେ ବର୍ତ୍ତମାନ ସମାଜ ପାଇଁ ଭଲ ନା ଠିକ୍, ଆପଣମାନେ ହିଁ ବିଚାର କରନ୍ତୁ। ଟୁଙ୍ଗୁରୁ ଭୋଳକୁ ଟିକେ ଅନୁରୋଧ କରିବି ଯେ ଭାଇ, ତମେ ଗୋଟେ ଅଟୋ ଡ୍ରାଇଭର, ତମେ ବେପାର କାମରେ ଧ୍ୟାନ ଦିଅ। ଅଯଥା ଅନ୍ୟମାନଙ୍କ ଘରକୁ ଯାଇକି ଏସବୁ ସେଲ୍ଫି ଫେଲ୍ଫି ନେଇକି ନିଜେ କିଳା ନିଅନି। ଆଉ ଯେଉଁ କିଳାଟା ନେଇଛ, ଆଉ ନେକ୍ସଟ ଟାଇମ୍ ଜୀବନରେ କେବେ ଏମିତିଆ କାମ କରନି। ତମେ ଯାଉଛ କ'ଣ ପାଇଁ ତାଙ୍କ ଘରକୁ? ଯିବାଟା ହିଁ ତମ ପାଇଁ ସେଇଟା ଗୋଟେ କାଳ ହେଇଯାଇଛି। ବାଇ ଦ we, ଯାହା ବି ହଉ, ସୋସିଆଲ ମିଡ଼ିଆରୁ ଯେତିକି ଜଣାପଡ଼ୁଛି ଯେ ମୋର୍ ଦେନ୍ 100% ଭୁଲ ତ ନାରୀର ହିଁ ଅଛି। ପୁରୁଷର ବି କହି ହେଉନି, ତାର ବି ଥାଇପାରେ। କିନ୍ତୁ ଗୋଟେ ହାତରେ ତ ତାଳି ବାଜିବନି। କିନ୍ତୁ ବର୍ତ୍ତମାନର ସମାଜ ନାରୀକୁ ବେଶୀ ଗୁରୁତ୍ୱ ଦେଉଛି। ନାରୀ ଯଦି କିଛି ଗୋଟେ ଭୁଲ କଲା, ତା ପାଇଁ ସାତ ଖୁନ ମାଫ। ପୁରୁଷ ସମାଜ, ପୁରୁଷ ଆଜି ଅବହେଳିତ। ସବୁ ଜାଗାରେ ନାରୀ କମିଶନ ଗଠନ ହେଇକି ଛୋଟିଆ ଭୁଲଟେ ପାଇଁ ଗୋଟେ ପୁରୁଷ ଉପରେ ନାନାଦି ଦଣ୍ଡ, ବହୁତ ଜିନିଷ ଇଏ ହେଉଛି। କାହିଁ ପୁରୁଷ ସମାଜ କ'ଣ ଏତେ ଦୁର୍ବଳ? କାହିଁକି ତାଙ୍କ ଉପରେ ଆଜି ଏତେ ଅନ୍ୟାୟ ହେଉଛି, ଏତେ ଅତ୍ୟାଚାର ହେଉଛି? ଭଗବାନ ବି, ଧର୍ମର ବି ଗୋଟେ ସୀମା ପାର ହେଇଯାଉଛି। ବାଇ ଯାହା ହଉ, ସମୟର ଅନ୍ତରାଳରେ ଯାହା ଠିକ୍ ତାହା ଜଣାପଡ଼ିଯିବ। ଆସନ୍ତୁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ପ୍ରତିଦିନ ପ୍ରତି ସମୟରେ ତ ନାରୀମାନଙ୍କ ଉପରେ ଅତ୍ୟାଚାରର ଗୋଟିଏ ଠପା ଲାଗୁଛି, କିନ୍ତୁ ଗୋଟେ ପୁରୁଷ ଉପରେ ଯେଉଁ ଅନ୍ୟ ଅତ୍ୟାଚାର ହେଉଛି, ତାକୁ କ'ଣ ଦେଖାଯାଉନି? ସରକାର କେଉଁଠି ଅଛି? ପୁରୁଷ ସମାଜ ଆଜି ଧର୍ଷିତା। ପୁରୁଷ ସମାଜ କ'ଣ ହଇରାଣ ହେଉନାହାନ୍ତି? ସମସ୍ତେ ହଇରାଣ ହେଉଛନ୍ତି, ପୁରୁଷମାନେ ବି। କେବଳ ନାରୀକୁ ପ୍ରାଧାନ୍ୟ ଦେଇ, ଆମେମାନେ ବେଶୀ ପ୍ରାଧାନ୍ୟ ଦେଇ ଭୁଲ କରୁଛୁ। ତାଙ୍କ ପାଇଁ ବି କିଛି ଗୋଟେ ଲକ୍ଷ୍ମଣ ରେଖା ଭଳି ରହିବା କଥା। ଉନ୍ନତି ନାଁରେ ସେ ବି ବହୁତ ଉଲ୍ଟା ପୁଲ୍ଟା କାମ କରିକି ପୁରୁଷମାନଙ୍କ ପାଇଁ ଦାଉ ସାଧୁଛନ୍ତି ସବୁବେଳେ।